ଆଜି ଆସନ୍ତୁ ସମସ୍ତେ ଆମେ ମିଶି କଟକ ବୁଲିଯିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କଟକ କଳା ବିକାଶ କେନ୍ଦ୍ରରେ ବ୍ଲୁ ଆଣ୍ଡ ବ୍ରାଇଟ୍ ଇଣ୍ଟରଟ୍ୟାଲେଣ୍ଟ ଏକାଡେମୀର ବାର୍ଷିକ ଉତ୍ସବ ଅବସରରେ ଗୋଟେ କମ୍ପିଟିସନ୍ ରଖାଯାଇଥିଲା। ଆଉ ଆମେମାନେ ସକାଳୁ ସକାଳୁ ଉଠି ପହଞ୍ଚି ଯାଇଥିଲୁ ଷ୍ଟେସନ। ବାବା ବାଲୁଙ୍କେଶ୍ୱର ନୃତ୍ୟ ମନ୍ଦିର ଶିଳ୍ପୀମାନେ ଆମେ ଷ୍ଟେସନ ପହଞ୍ଚି ସାଙ୍ଗେ ସାଙ୍ଗେ ଟ୍ରେନ୍ ଧରି ଆମେ ଯାଇ ପହଞ୍ଚି ଯାଇଥିଲୁ କଟକରେ। ଯେତେବେଳେ ଆମେମାନେ କୁନମୁନ, ସୁନୟନା, ମମତା ଏବଂ ମୋନାଲି ମୋ ସହିତ ଯାଇ କଟକରେ ପହଞ୍ଚିଗଲୁ, ତୁରନ୍ତ ଆମେ କଟକର ଆଳୁଦମ ଦହିବରା ଟିକେ ଟ୍ରାଏ କରିବା ପାଇଁ ଷ୍ଟେସନ ପାଖରେ ଥିବା ଦହିବରା ସେଣ୍ଟରରେ ପହଞ୍ଚି ଯାଇଥିଲୁ। ଆଉ ସର୍ବପ୍ରଥମେ ଗୋଟେ ପେଟ ପୂଜା କରିସାରିବା ପରେ ଯାଇକି ଆମେ ଥିଏଟରରେ ପହଞ୍ଚିଗଲୁ। ଥିଏଟରରେ ଯେତେବେଳେ ଆମେମାନେ ଯାଇ ପହଞ୍ଚିଗଲୁ, ଆମ ପୂର୍ବରୁ ଅନେକ ଜାଗାରୁ ଅନେକ ଶିଳ୍ପୀ, ଯେମିତିକି ତବଲା କମ୍ପିଟିସନ୍ ପାଇଁ ତବଲା ପିଲାମାନେ, ଆର୍ଟ କମ୍ପିଟିସନ୍ ପାଇଁ ଆର୍ଟ ପିଲାମାନେ ଓ ଡାନ୍ସ କମ୍ପିଟିସନ୍ ପାଇଁ ଡାନ୍ସ ପିଲାମାନେ, ଓଡ଼ିଶୀ ଡାନ୍ସ, ଫୋକ୍ ଡାନ୍ସ, ଏମିତି ସମସ୍ତ ଶିଳ୍ପୀମାନେ ଆସି ପ୍ରସ୍ତୁତ ହୋଇଯାଇଥିଲେ କଟକ କଳା ବିକାଶ କେନ୍ଦ୍ରର ଥିଏଟର ରୁମ୍ରେ। ସେଥିମଧ୍ୟରେ ଆମେ ମଧ୍ୟ ଆମ ଗ୍ରୀନ୍ ରୁମ୍ରେ ଯାଇକି ପ୍ରଥମେ ରେଡ଼ି ହେଇଗଲୁ। ରେଡ଼ି ହେଇସାରିଲା ପ୍ରଥମେ ଆଗେ ଦୁଇ ଚାରିଟା ଫଟୋ ଉଠେଇ ନେଲୁ। ଫଟୋ ଉଠେଇ ସାରିବା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ବାହାର ଦେଖାଉଛି ଏଣ୍ଟ୍ରାନ୍ସ। ଏଇ ଏଣ୍ଟ୍ରାନ୍ସରେ ବ୍ଲୁ ଆଣ୍ଡ ବ୍ରାଇଟ୍ ଇଣ୍ଟରଟ୍ୟାଲେଣ୍ଟ ଏକାଡେମୀର ଗୋଟେ ବହୁତ ବଢ଼ିଆ ପୋଷ୍ଟର ଲାଗିଥିଲା। 2026ର ତାଙ୍କର ବାର୍ଷିକ ଉତ୍ସବରେ ଆମେମାନେ ଯାଇ ସେଠାରେ ଅଂଶଗ୍ରହଣ କରିଥିଲୁ। ଆମେମାନେ ଯେତେବେଳେ ଯାଇ ସେଠି ପହଞ୍ଚିଥିଲୁ, ସେତେବେଳକୁ ସର୍ବପ୍ରଥମେ ଫାଇନ୍ ଆର୍ଟ ପିଲାମାନଙ୍କର କମ୍ପିଟିସନ୍ ଚାଲୁଥାଏ। ସେଇ ଫାଇନ୍ ଆର୍ଟରେ ମଧ୍ୟ ଆମ ବାବା ବାଲୁଙ୍କେଶ୍ୱର ନୃତ୍ୟ ମନ୍ଦିରର କିଛି ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଆଉ ଇଏ ହେଉଛନ୍ତି ଅଭିଷେକ ରଥ। ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟ। ଇଏ ତବଲାରେ ମଧ୍ୟ ଅଂଶଗ୍ରହଣ କରିଥିଲେ, ତା ସଙ୍ଗେ ସଙ୍ଗେ ଆର୍ଟରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଆଉ ସଙ୍ଗରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେଣୁ ଜଜ୍ ସିଟ୍ରେ ବସିବା ପାଇଁ ମଧ୍ୟ ମୋତେ ସୁଯୋଗ ଥିଲା। ଯେତେବେଳେ ଡ୍ୟାନ୍ସ କମ୍ପିଟିସନ୍ କରାଯାଇଥିଲା, ମୁଁ ଜଜ୍ ସିଟ୍କୁ ଅଳଙ୍କୃତ କରିଥିଲି ଏବଂ ମୋ ସାଙ୍ଗରେ ଥିଏଟରର ଯିଏ ହେଡ଼୍ ଥିଲେ, ସେ ସାର୍ଙ୍କୁ ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୋ ସହିତ ଦେଖିଥିବେ। ଆମ ପିଲାମାନେ ମଧ୍ୟ ରେଡ଼ି ଥିଲେ। ଏହାପରେ ଆମ ଫାଇନ୍ ଆର୍ଟ ଆଉ ତବଲା ପିଲାମାନେ, ଯେଉଁମାନେ କମ୍ପିଟିସନ୍ରେ କିଛି ପୋଜିସନ୍ ନେଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଯାଉଥିଲା। ଆଉ ତା'ର ମଧ୍ୟ କିଛି ଛବି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ପରେ ପରେ ଆମ ଡ୍ୟାନ୍ସ କମ୍ପିଟିସନ୍ ସରିଥିଲା ଏବଂ ଆମ ଅନୁଷ୍ଠାନର କିଛି ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ରେ ଥିଲେ। ଯେମିତିକି ଅଭିଷେକ ରଥ ତବଲା ବାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଆଉ ଓଡ଼ିଶୀ ଭୋକାଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଫାଇନ୍ ଆର୍ଟରେ ଆମର ଗୋଟେ ଷ୍ଟୁଡ଼େଣ୍ଟ ଥାର୍ଡ଼ ଏବଂ ଓଡ଼ିଶୀ ଡ୍ୟାନ୍ସରେ ତ ଆମର କେହି ଅଂଶଗ୍ରହଣ କରିନଥିଲେ। ସମ୍ବଲପୁରୀରେ ଆମର କୁନମୁନ, ମୋନାଲି, ମମତା ଏବଂ ସୁନୈନା ଅଂଶଗ୍ରହଣ କରିଥିଲେ। ଆଉ ସେମାନେ ମଧ୍ୟ ସାର୍ଟିଫିକେଟ୍ ପାଇ, ଟ୍ରଫି ନେଇ ଆମେ ସମସ୍ତେ ପୁଣି ଥରେ ରିଟର୍ଣ୍ଣ କରିବାକୁ ଗାଁକୁ ଲାଗିଥିଲୁ। ଆଉ ଆମେ ଷ୍ଟେସନର ଯେଉଁ ଜାଗାରେ ବସିଥିଲୁ, ପୁଣି ଆସିକି ଷ୍ଟେସନର ସେଇ ଜାଗାରେ ପହଞ୍ଚିଗଲୁ। ଆଉ ଟିକେ କୁମୁଦୁମ ହେଇ ଘରକୁ ଫେରିଲୁ। ଜୟ ଜଗନ୍ନାଥ।